ୱେଲକମ୍ ବ୍ୟାକ୍ ଟୁ ଦ ବ୍ଲଗ୍। ଆଜି ଏ ଭିଡ଼ିଓରେ ଦେଖିବେ ମୋର ଚାଇଲ୍ଡହୁଡ଼୍ ଫ୍ରେଣ୍ଡ ବବ୍ଲି ଆଉ ମୋର ମ୍ୟାମ୍ ସୁମି ମ୍ୟାମ୍, ସେ ଆସିଛନ୍ତି। ସୋ ଲେଟ୍ସ ଏନ୍ଜୟ ଦି ଭିଡ଼ିଓ, ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ ଟୁ ଦ ଚ୍ୟାନେଲ୍ ଅଲ୍ସୋ। ଦେଖନ୍ତୁ କାଲି ମ୍ୟାଡ଼ାମ୍ ଆସିଥିଲେ, ଆଜି ବବ୍ଲି ଆସିଛି, ଲୋରି ସାଙ୍ଗ ଆଜ୍ଞା ପୁରା ହେଇଥିଲେ ଆଇଥିଲେ ନା ଆଇଥିଲେ ଅଛି ତାର ତାର ବାଙ୍ଗଲୋର ନା ତାର ବାଙ୍ଗଲୋର ଆଉ ଆମର ଗପ ସବୁ ଚାଲିଛି। ଦେଖନ୍ତୁ ଆଜି ବବ୍ଲି ବୋଲିକି ଆସିଛି, ମ୍ୟାଡ଼ାମ୍ ବହୁତ ପୁରା ଇନଭଲ୍ଭ ହଉ ମୋର ଏଇଟା ଛୋଟ ମୁଣ୍ଡା ଆଉ ଲୋରି ଆଉ ବବ୍ଲି ସାଙ୍ଗ ହେଇଗଲେ ଆଉ ଆମେ ମ୍ୟାଡ଼ାମ୍ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସିଏ ମୋର ବଡ଼ଭଉଣୀ ଆଉ ଇଏ ବବ୍ଲି ଆମର ଲୋରି ପୁରା ଆତ୍ମା ଦେଖି ପୁରା ଛୋଟ ନର୍ସରୀ ପୁରା ତାଙ୍କର ସାଙ୍ଗ ହେଇଥିଲେ 18 ପରଠୁ ଆଉ ଦେଖା ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା, ବହୁତ ଖୁସି ଲାଗିଲା। ହଁ ମୋତେ ବି ଛୋଟ ଥିଲି ସେତେବେଳେ ବହୁତ ମୋଟା ଥିଲା ବବ୍ଲି ନା ବବ୍ଲି ତା ବାପାଙ୍କର ଭଲ ଲାଗୁନି କିନ୍ତୁ ଲୋକ ବବ୍ଲି ଆସିବ ଏଇଠି ଅଛି କାମ କରିବ ଦୁଇ ଜଣ କିଛି ନାହିଁ ହେଲା।